ନନ୍ଦିନୀ ଗୌରବକୁ କହୁଛନ୍ତି, ଏବେ ତମେ ରେଗୁଲାର ଦେଖିବ, ପଲ୍ଲବୀ ସକାଳୁ ଉଠିବା ଆଗରୁ ଆଦର୍ଶ ଅଫିସକୁ ଚାଲିଯିବେ ଆଉ ରାତିରେ ପଲ୍ଲବୀ ଶୋଇବା ପରେ ହିଁ ଆଦର୍ଶ ଘରକୁ ଫେରିବେ। ଏବେ ଆଦର୍ଶ ଆଉ ପଲ୍ଲବୀ କେବେ ବି ଦେଖା ସାକ୍ଷାତ କରିପାରିବେନି। ନନ୍ଦିନୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଗୌରବ କହୁଛନ୍ତି, ନନ୍ଦିନୀ, ମୁଁ ଭଲ ଭାବରେ ଜାଣିଛି ଆଦର୍ଶ ଆଉ ପଲ୍ଲବୀକୁ କେହି ବି ଅଲଗା କରିପାରିବେନି। ଆଉ ତାପରେ ନନ୍ଦିନୀ କହୁଛନ୍ତି, ଗୌରବ, ତମର ଯଦି ମୋ କଥାରେ ବିଶ୍ୱାସ ନ ହେଉଛି, କାଲି ତମେ ସକାଳୁ ଜଲ୍ଦି ଉଠିଯିବ ଆଉ ଦେଖିବ ଯେ ପଲ୍ଲବୀ ସକାଳୁ ଉଠିବା ଆଗରୁ ଆଦର୍ଶ ଅଫିସକୁ ବାହାରି ଯିବେ। ଏବେ ମୁଁ ଆସୁଛି। ଏମିତି କହିକି ନନ୍ଦିନୀ ଗୌରବଙ୍କ ପାଖରୁ ଚାଲି ଆସୁଛନ୍ତି। ଆଉ ତା ପରଦିନ ପଲ୍ଲବୀ ସକାଳୁ ଉଠିବା ଆଗରୁ ଆଦର୍ଶ ଅଫିସକୁ ବାହାରୁଛନ୍ତି। ଆଉ ତାପରେ ଆଦର୍ଶ ଆସି ହଲରେ ନନ୍ଦିନୀଙ୍କ ସହିତ ଚା ପିଉଛନ୍ତି। ଆଉ ସେପଟେ ପଲ୍ଲବୀଙ୍କର ନିଦ ଭାଙ୍ଗିବା ପରେ ପଲ୍ଲବୀ ଦେଖୁଛନ୍ତି ଆଦର୍ଶ ତାଙ୍କ ବେଡ୍ରେ ନାହାନ୍ତି। ଆଉ ତାପରେ ପଲ୍ଲବୀ ଆସି ହଲରେ ଦେଖୁଛନ୍ତି ଆଦର୍ଶ ନନ୍ଦିନୀଙ୍କ ସହିତ ବସି ଚା ପିଉଛନ୍ତି। ଆଉ ଆଦର୍ଶଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ପଲ୍ଲବୀ ଆଦର୍ଶଙ୍କ ଉପରେ ଅଭିମାନ କରୁଛନ୍ତି। ଆଉ ପଲ୍ଲବୀଙ୍କୁ ଅଭିମାନ କରିଥିବାର ଦେଖି ଆଦର୍ଶ କହୁଛନ୍ତି, ପଲ୍ଲବୀ, ଚାଲ ମହାନଦୀ କୂଳରେ ଥିବା ଷ୍ଟାର ଫୁଡ୍ ଟିରୁ ଆମେ ଚା ପିଇବା। ଏମିତି କହିକି ଆଦର୍ଶ ପଲ୍ଲବୀଙ୍କୁ ସାଙ୍ଗରେ ନେଇ ଚାଲି ଯାଉଛନ୍ତି। ଆଉ ଏମିତି ଘଟଣାକୁ ଦେଖିବା ପରେ ନନ୍ଦିନୀ ପୂରାପୂରି ରାଗରେ ଜଳି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ନନ୍ଦିନୀ କ'ଣ କେବେ ବି ଆଦର୍ଶ ଆଉ ପଲ୍ଲବୀଙ୍କୁ ଅଲଗା କରିପାରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।